ଜାଗା ତତେ ଦରକାର ତତେ କହୁନୁ ବାରବାଟୀ ଷ୍ଟାଡିୟମଟା ଆଣିକି ଦିଅନ୍ତି ସାର୍ଙ୍କର ଗ୍ୟାରେଜ୍ ଘରେ ସବୁ ବାଇକ୍ ଚଢ଼େଇ ବସା କେତେ ରଖିଛନ୍ତି ଭିତରେ ନା ସୋଫ୍ରେଣ୍ଡ ଆଜି ଆମେ ବାପାକୁ ଟିକେ ଚିକେନ୍ ଖାଇବୁ ସୋଫ୍ରେଣ୍ଡ ଚାଲନ୍ତୁ ସେଟା ଆମ ଶାଶୁମା ଦିଏ ସିଏ ଆସିଥିଲେ ଆଉ ଏବେ ଆମ ଘରକୁ ଯେଉଁ ଶାଶୁମା ଯାଇଥିଲେ ସିଏ ପରଫେକ୍ଟ ହେଇଗଲେ ତ ସେଇ ବିଶ୍ୱାସ କାରଣ ଯୋଗୁଁ ମୁଁ ଏଠିକି ଆଇଛି ପୁଣି ଥରୁ କହିଲେ ଆମର ଚିକେନ୍ ଟିକେ ନାକୁ ମୁଁ ପୁରା କଷିଲା ଟାଇପ୍ର କରିଦେବି ହେଲା ବଢ଼ିଆ ହେଇଛି ହଁ ଖା ଆରେ ତୁ କାଇଁ ଏବେ ଜାଣୁ ହ୍ୟାଲୋ ଫ୍ରେଣ୍ଡ ଗୁଡ୍ ମର୍ଣ୍ଣିଂ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ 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 ଆଉ ବର୍ତ୍ତମାନ ବୁବୁ ସେଠି ନୁଚିକି ବଇଛି ସେ ବୁବୁ କାହିଁକି ନୁଚିକି ବଇଛି ସେଇଟା ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଆଉ ଆମର ଯିଏ କୋ ଆର୍ଟିଷ୍ଟ ଆଜି ସଂକ୍ରାନ୍ତି ଜାଣିନୁ ସେ ବର୍ତ୍ତମାନ ସିଏ ତାଙ୍କ ଘର ଦ୍ୱାର ତାଙ୍କ ଘର ଦ୍ୱାର ମୋ ଘର ଦ୍ୱାରକୁ ସିଏ ସଫା କରୁଛନ୍ତି ଇଏ ଗୋଟେ କୋ ଆର୍ଟିଷ୍ଟ ଆମର ଯେହେତୁ ଆସିଲେ ସେ ବର୍ତ୍ତମାନ ଯାହା ବି ହଉ ଯେହେତୁ ବୁବୁନ ବାବୁ ସେଠି ନୁଚିକି ବସିଛନ୍ତି ବାହାରକୁ ଆସିପାରୁନାହାନ୍ତି ତାଙ୍କର ଗାଧୁଆ ପାଧୁଆ ହବ ଆଉ ହଁ ଆଜି ଟିକେ ତାର ପେଟର କ୍ଲିୟର ପାଇଁ ସାଲେପୁର ଆଜି ସଂକ୍ରାନ୍ତି ଏଇ କହୁଥିଲା ବା ଏଇ କହୁଥିଲା ସକାଳୁ ମୁଁ କଣ ଜାଣିଛି ଏ କାଇଁ ଚଢ଼ିଲୁ ବାଲି ନେଇକି କାଇଁ ଚଢ଼ିଲୁ ବାଲି ନେଇକି ସଂକ୍ରାନ୍ତି ହେଲେ ତମର କଣ ତମରି ଖରାପ ହବ କାଇଁ କଣ ପାଇଁ କହିଲୁ ତମେ ଯାଇପାରିବୁ ପେଟ ଦେଖେଇବାକୁ କାଇଁ କଣ ସେ କି ତେଲ ଆଉ ଯେମିତି ସେମିତି କଣ ପଡ଼ିଗଲା ଯେମିତି ଗୃହକାର ନାଚିଗଲା ସେ ବର୍ତ୍ତମାନ କବିତା ମ୍ୟାଡ଼ାମ ଏଠି ତାଙ୍କର ଇଚ୍ଛା ଯେ ଜ୍ୱର ଫର ମୋତେ ହେଇଯାଇଥିଲା ପେଟ ବିନ୍ଧା ହେଇଥିଲା ମୋ ଘର ସଫା ସୁତୁରା ହେଇପାରୁନଥିଲା ବର୍ତ୍ତମାନ କୋଉ ଆର୍ଟିଷ୍ଟ ଆପଣଙ୍କର ଏଠି ନୁଚିକି ରହିଛନ୍ତି ଏ ଯେଉଁ ନୁଚିକି ରହିଛନ୍ତି କହୁଛି ସଫା କରିବାରେ ବ୍ୟସ୍ତ ଅଛନ୍ତି ସକାଳୁ ଆଉ ଦେଖନ୍ତୁ ଆପଣମାନେ ସବୁବେଳେ କୁହନ୍ତି ମୁଣ୍ଡରେ କାହିଁ ତୁ ଟିକିଲି ଲଗଉନୁ ତାହେଲେ ତାଙ୍କ ଥୋଡ଼ପାରେ ଟିକିଲି ଲାଗିକି ରହିଛି ଦେଖନ୍ତୁ ଆପଣ ଏବେ ବାହାର କଲେ ଏଇ ମୁଣ୍ଡରେ ଲଗେଇଲେ ସେ ଜାଣିପାରୁଥିବେ ଆପଣ ଯେ କିଛି ଭଳିଆ ଲୋକ ଆମ ଘରେ ରହୁଛନ୍ତି ଥୋଡ଼ପାରେ ଲଗେଇ ଏ କରଗୁରା ଟିକେ ଛାଡ଼ିଦେ ଏ କରଗୁରା ଟିକେ ଛାଡ଼ିଦେ ଆଚ୍ଛା ଆଚ୍ଛା ଦେହ ଫୁର୍ତ୍ତି କର ଦେହ ଫୁର୍ତ୍ତି କର ଦେହ ଫୁର୍ତ୍ତି କର କୁଆଡ଼େ କୁଆଡ଼େ କଟିଯିବା ଏ ଅଇନା ଗୋଟେ ଭଲ ଇଏ ରାଣୀ ପୋଛିବ ଖାଲି ମୁଖା ଦେଖିଲେ କ'ଣ ହବ ଠାକୁର ପୂଜା ଆମର ଏପର୍ଯ୍ୟନ୍ତ ହେଇନାହିଁ ଠିକ୍ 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 ୟୁ ଆର୍ ରାଇଟ୍ ଆବ୍ସୋଲ୍ୟୁଟଲି ରାଇଟ୍ ଆଉ ଧୋଇଦେବା ଘରଟାକୁ ଆଚ୍ଛା ଫ୍ୟାନ୍ଟା ଚଲେଇଦେବେ ସେ ସବୁ ଉଡ଼ିଆଟି ଯିବ କୁଆଡ଼େ ସେ ଏମିତି ଫ୍ରେଣ୍ଡ ଦେଖନ୍ତୁ କରିବ ଘର ଆଉ କ'ଣ କରିବା ଏମିତି ଆମର ଚାଲିଛି ପୋଛାପୋଛି ଏମିତି ଚଲା ହେବ ଆଉ ଏ ସବୁ ଯାକ ଦାଦା ଥ୍ରା ସବୁ ଆମର ନଦା ହେଇକି ଥୁଆ ହେଇଛି କ'ଣ ଫୋପଡ଼ା ହବ ଚାଲ ଗଦିଟାକୁ ଝା ମାର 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 ସେଇଠି ମାର ସବୁ ବାହାରକୁ ଯିବ ମାର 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 ଦେଖନ୍ତୁ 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 କେଉଁ ଭଳିଆ ସବୁ ଧୂଳି ମଳିଆ ସବୁ ବାହାରିକି ରହୁଛି ହଁ ମୋ ଦେହ ଖରାପ ବୋଲି ମୁଁ ସବୁ କରୁନାହିଁ ନା ଆଉ ନହେଲେ ମୁଁ କରିକି ସବୁ ସାରିଦିଅନ୍ତି ଚାଲ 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 ସୋ ଫ୍ରେଣ୍ଡ ମୋର ଏବେ ସବୁ କାମଧନ୍ଦା ସରିଗଲା ସବୁ ସରିଲା ପରେ ଆଜି ରୋଷେଇ କ'ଣ କରୁଛି ମୋର ଡାଲି ଆଳୁ ଭଜା କରିଦେଇଛି ମୁଁ ସେଇଆକୁ ସାଧାରେ ଖାଇବି ସେ ତାଙ୍କର କ'ଣ ଯାଇଛନ୍ତି କ'ଣ ତାଙ୍କର ଆଣିବେ ବାପା ବୋଲାଙ୍କର କରିକିନା ଖାଇବେ ତ ମୁଁ ଟିକେ କାମଧନ୍ଦା ସରିଲେ ମୁଁ ଆଗୁଆ ମୋର ରାନ୍ଧି ଦେଇକି ସାଇଡ୍ କରିଦେଇଛି ସେ ତାଙ୍କର ଆଣିଲେ ରାନ୍ଧି କରି ତାଙ୍କର ଖାଇବେ ତ ମୁଁ ସେଇଥିପାଇଁ ମୁଁ ଟିକେ ରେଷ୍ଟ ନେଇଯାଏ ମୁଣ୍ଡଟା ବୁଲଉଛି ଖାଲି ଅସ୍ତବ୍ୟସ୍ତଟା ଲାଗୁଛି ମୁଣ୍ଡଟା ଖାଲି ଭାରି ଭାରି ଦେଖ ଦେଖ ଟିକେ ଲାଗୁଛି ତ ମୁଁ ଟିକେ ରେଷ୍ଟ ନେଇଯାଉଛି ସେ ତାଙ୍କର ଆସନ୍ତୁ କ'ଣ ରାନ୍ଧିକି ତାଙ୍କର ଖାଇବେ ସୋ ଫ୍ରେଣ୍ଡ ଆଜି ଆମେ ବାପାକୁ ଟିକେ ଚିକେନ୍ ଖାଇବୁ ଚିକେନ୍ ନେଇଯାଇଛୁ ଚିକେନ୍ ଖାଇକି ଡାଇରେକ୍ଟ ଆମେ ଭାରି କବିତାର ଔଷଧ ଟିକେ ଆଣିବାକୁ ଯିବୁ ସେ ଜାଗାକୁ ଏ ଗୋଟେ ଭଲ ଲଙ୍କା ଦିଅ ଏ ଲଙ୍କାଟା ଭଲ ଲଙ୍କାଟା ଦିଅ ଏ ଲଙ୍କା ଫୋପାଡ଼ିଲୁ ସେ ଲଙ୍କାଟା ଫୋପାଡ଼ି ଦେଖିଆଡ଼େ ନାଇଁ ମୋ ପୁଅ ଖାଇପାରିବ ନାହିଁ ଆଉ ଜିରା ଗୁଣ୍ଡ ପକେଇବ ଜିରା ଗୁଣ୍ଡ ପକେଇଥିବା ଖାଇପାରିବ ନାହିଁ ମୋ ପୁଅ ଲୁଣ ପକେଇଲ ଲୁଣ ପକେଇଲ ସୋ ଫ୍ରେଣ୍ଡ ବର୍ତ୍ତମାନ ତରକାରୀ ମୋର ହେଇଗଲାଣି ହେଲା ମୁଁ ଟିକେ ବୁବୁ ଚିକେନ୍ ଖାଇବ ହଉଥିଲା ମୁଁ ଗାଇଦେବା ପାଇଁ ଟିକେ ଚିକେନ୍ ବୁବୁ ପାଇଁ ଟିକେ ଚିକେନ୍ ଖାଇଲି କିଛି ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ଭାଇ ଆଉ ବୁବୁକୁ ବୁଧେଇ ଓଷା ତାଙ୍କରି ପାଇଁ ହେଉଛି ବୁବୁ ଚିକେନ୍ ଦିଅ ନାହିଁ ଆଉ ନଦେଲେ ବଡ଼ ଭାଇଙ୍କ ଘରେ ବି ହେଉଛି ସେ ଯାଇ ସେଠି ଦେଖିବ ଖାଇବ ପୁଣି ତାକୁ ଯଦି କିଛି କହିଲେ ସେ ପୁଣି ଆସି ଆମ ପାଖରେ କାନ୍ଦୁରୁ କାନ୍ଦୁରୁ ହବ ହେଲା ସୋ ଟିକେ ଦେଖିଲା ଟିକେ ଭଲ ଲାଗୁନି ରାଗି ଆଣ୍ଠେଳି ଯାଇ ଖାଇବୁନୁ ଏମିତି କହିଦେଲା ପରେ ସେ ଯେଉଁ ଚୁପଚାପ ହେଇକି ତାର ବସିଛି ଆଉ କିଛି କହିବୁନି ଟିକେ ମନଟା ଦୁଃଖ ହେଉଛି ସେଇଥିପାଇଁ ତାକୁ ଟିକେ ଖାଇବାକୁ ଦେଇଦେଲେ ଏଠି ନ ଖାଇଲେ ବି ସେପଟେ ଡାକିଲେ ତା ଯାଇ ଖାଇଦିଏ ସେଠି ତ ମନା କରିହେବ ନାହିଁ ସେଥିପାଇଁ ବୋବୁ କହିଲେ ଠିକ୍ ଅଛି ସେ କହୁଛି ତୁ ଟିକେ ଖାଉ ଆଉ ଇଏ ତ ତାର ସାଦା କରିଦେଇଛି ଅଲଗା କରିଦେଇଛି ଖାଇଛି ଖାଇଲା ପରେ ଆଉ ଆମର ପ୍ରଭାତୀ ମ୍ୟାଡ଼ାମ
प्रभाती दीदी से जो आम कौन गाँनाटा कहीं ख्याल पड़ा ना आगे जो जाइलु से गाँनाटा कौन से गाँनाटा कौन मोर कहीं ख्याल पड़ू ना कही मेसेजटा मुझे देखुली मौसी घर ना का घर टे जाइलु जीव जदि से जगह भेट हो जाए मटन फटन आगुरी कही थे आम खाई आसबू ओके तो देखा जाऊ कौन होम खाई बाहर जी आराम से जी सन्या सन्या मुहर फेरे भल लगुच भल लगे कि औषध मुझे देवी कहीं आपण मैं भी केयार जिते देवी तापर झड़ेबी तापर जाने ठीक ठाक सबकि आमर चिकेन टिकेन आगे मुझे पूरा कसला टाइप करदे आज सेमती किसी भेर कली ना कहीं कविता कोपट सेपट करते इच्छा ना मोर है सी तार सादा खाइब सादा खाई आम बाहर जीव है सो फ्रेंड बर्तमान आम ये खाऊ आमर बोबू खाऊ मामा से खाऊ दीटा आम ये अच्छा सो फ्रेंड खिया पिया बजा पकड़ी सरकार आम बाहरी जीव कहीं बाबा खरा हो बर्षा हेल्ला पुणी असुविधा हम कौन लो बाबा कौन है लो बोबू पीधा तो पा डबा गोटा तुम नहीं आस ये से डबार गोटा नहीं आसल बाबा तुम खाऊ भल ना तुम आम यू रख आई सब रख आमरी रख बाबा मामार अच्छी बा ये कणरे गोटा बोतल अच्छा मामार तू बाबा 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 खाई तू खा बड़ बड़ खोजी तुटा तमको कहीं मुहा नहीं तुम खाऊ तम कौन अरे पेट मुझे तो मन तमको जाऊ मन बर्तमान आम रेडी कविता तार से रेडी बोबू तार एपटे रेडी सो अज्ञा सका ठीक ठाक पेट लगता देख पुणी खाला जस्ट टे भजा और सादा भात से खाला पेट पुणा बिंधा है तो से औषध आने का निहती दरकार सब ठीक ठाक केवल पेटा टे रही जाए आला देखे जब आज सन्या बेले संभव हुए टे धड़ाधड़ भी करदे हेलमेटा टे धर अच्छा हेलमेटा टे धर बाजी रेडी टेक पार तो चलो फ्रेंड ए बाहर तो देखा कौन हो जय जगन्नाथ प्रभु माँ मंगला हो गुगुन बाबू जाऊँ आम हेलमेट पगे कोई यार देख ले कांडा हो कांडा हो कांडा हो ए आम बतक मान को भी पानी एटी मिल जाए पानी रे चालू खाती ए ब्रिज हो गला आम चढ़ा चढ़ी जी सेपट गोपापुर सेपट जाए भल पग कर पलू ना खरा पगटा करगवान दर पलि जाऊ क्या बर्षा दिन रही पकड़ फर्णिचर सब तो माँ पुओं को तो नहीं आसे जहाँ बेले कौटे रेस्ट नहीं कविता अंटा कौन हो जाए माँ पुओ ये बही कौन अरे थंडा फंडा कौन थंडा मूसा ना ना भाई पाखे थंडा ना छाड़ आईटा हूँ तुम कौन नृसिंग बजार नृसिंग बजार बर्तमान आम ढड़ा होती आगे कितने किलोमीटर आ गोटे किलोमीटर कहला गोटे किलोमीटर तपुर से मेडिसीन धरिकी पुणे राइट घर को कौन हाँ बापा कौन कौटा आज्ञा मटर से बोब मैडम मटर से बोलो फ्रेंड देख ये तो आम रेस्ट नाक बैठी भाई घर महांगा
ଯାଉଥିଲେ ଭାଇ ରହିଗଲେ ଆଉ କ'ଣ କରିବା ଭଲ ପାଇବା ଯେତେବେଳେ ଅଛି ମିଳିବାକୁ ତ ପଡ଼ିବ ତ ମୁଁ ଆଜ୍ଞା ଦେଖିକି ଡରିଗଲି କହୁଛି ଭାଇ କ'ଣ ମୋତେ ଏମିତି ଜଣାଉଛନ୍ତି ତାପରେ ମୋତେ ଇଏ ହଠାତ୍ କହୁଛନ୍ତି ଯେ ତମେ ଚିହ୍ନି ପାରିବ ନାହିଁ ଆମେ ଆପଣଙ୍କୁ ଚିହ୍ନିଗଲୁ ଯାହା ହଉ ଧନ୍ୟବାଦ ଯେତେ ଭଲ ପାଇବା ଆପଣମାନେ ସବୁ ଦେଉଛନ୍ତି କ'ଣ ଆଉ କହିବି ଡେଲି ତ ଏଇ ଭିଡ଼ିଓ ମୁଁ ଲୋଡ଼୍ କରୁଛି ଯେ ଭଲ ପାଇବା ତମର ଏତେ ଅଛି ସମ୍ମାନ ବହୁତ ମୋତେ ମିଳୁଛି ଏଇ ହେଉଛି ଘଟଣା ଖାସ୍ କରି ବୁବୁକୁ ତ ଦେଖିବାକୁ ସମସ୍ତେ ବାଉଳା ଆଉ ମା ପ୍ରାୟ ଟାଇମ୍ ଦେଖନ୍ତୁ ନାଇଁ ରେଷ୍ଟ କରୁଥିବେ ନହେଲେ ଫୋନ୍ ଲଗାଇ ଦେଇଥାନ୍ତି ଆଉ କବିତା ମ୍ୟାଡ଼ାମ୍ ବିଷୟରେ ତ କ'ଣ ଆଉ କହିବା ଟିକେ ଏବେ ଟିକେ ସେଇ ଦୁର୍ବଳ ଟିକେ ଅତି ଖାଇ ସିଏ ଆକ୍ଚୁଆଲି ଟୋଟାଲ ଫ୍ରେଣ୍ଡ ଏଠି ତ କାମ ସରିଗଲା ଏବେ ବାହାରିବା ତ ଭାଇ କେନ୍ଦ୍ରାପଡ଼ା ଭାଇ ସାଲେପୁର ପାରାଦ୍ୱୀପ ପର୍ଯ୍ୟନ୍ତ ଭାଇ ଭଲ ପାଇବା ବହୁତ ଅଛି ଯେଉଁ ଭାଇମାନେ ବି ଭେଟ ହେଇଯାଉଛନ୍ତି ଭାଇ ଭଲ ପାଇବା ତ ଜବରଦସ୍ତ ଅଛି କିନ୍ତୁ ଲଭ୍ ୟୁ ଭାଇ ସମସ୍ତଙ୍କୁ ଆଉ ଗୋଟେ ଘଟଣା ଆକ୍ଚୁଆଲି କ'ଣ ରହିଯାଉଛି କେନ୍ଦ୍ରାପଡ଼ା ସାଲେପୁର ପାରାଦ୍ୱୀପ ପର୍ଯ୍ୟନ୍ତ ରାଜନଗର ପର୍ଯ୍ୟନ୍ତ ଭାଇ ତୁମର ଏପଟେ ମାନେ ଏତେ ଏତେ ମାର୍କେଟ ସବୁ ହେଲାଣି ଏଠି ଡବଲ ରୋଡ଼୍ ହାଇୱେ ଦରକାର ହେଉଛି ଭାଇ ତଥାପି ଗାଁ ଭଳିଆ ଦେଖ ପତଳା ରୋଡ଼୍ ରହିଛି ସିଙ୍ଗିଲ୍ ରୋଡ଼୍ରେ କେତେ ଗାଡ଼ି ଯିବା ଆସିବା ହେଉଛି ଦେଖ ବୁଝିଲ ବହୁତ ବଡ଼ ବଡ଼ ମାର୍କେଟ ଭାଇ ତୁମର ଏପଟେ ହେଇଗଲାଣି ନିହାତି ଡବଲ ହାଇୱେ ରୋଡ଼୍ ଏଠି ଦରକାର ହେଉଛି ମାନେ ମୁଁ ଆଗରୁ ବି ଯାଇଛି ଏତେ ଭିଡ଼ରେ ମୁଁ କେବେ ଆସିନାହିଁ ଯେତେବେଳେ ରୋଡ଼୍ ସବୁ ଭଙ୍ଗା ଭଙ୍ଗି ଥିଲା କିନ୍ତୁ ଏବେ ତ ଭାଇ ଧୀରେ ଧୀରେ ମୁଁ ଦେଖୁଛି ବହୁତ ଗାଡ଼ି ଚାଲିଲାଣି ଆଉ ବହୁତ ବଡ଼ ବଡ଼ ମାର୍କେଟ ସବୁ ଏଠି ଧୀରେ ଧୀରେ ହେଇଗଲାଣି ରୋଡ଼୍ ସାଇଡ଼୍ ମାନଙ୍କରେ ଚାଲୁ କାହା ଯେମିତି ଅଛି କିନ୍ତୁ ଭଲ ପାଇବା ଭାଇ ଜବରଦସ୍ତ ଆପଣଙ୍କର ଅଛି ଫ୍ରେଣ୍ଡ ଇଏ ଆପଣଙ୍କର ବହୁଗ୍ରାମ ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି ନେଇସାରିଲୁଣୁ ସୋ ଫ୍ରେଣ୍ଡ ଆମେ ଏଠି ପହଞ୍ଚିଗଲୁଣୁ ସୋ ଡକ୍ଟର ସାହୁଙ୍କ ଘର ଏଇଠି ଚାଲ ବୁବୁକୁ ହେଇଦିଅ ନମସ୍କାର ନମସ୍କାର ସାର୍ ସେ ନମ୍ବର ସାର୍ ନାଇଁ ନାଇଁ ସିଏ ଆପଣ କାର୍ଡ଼ ଦେଇଥିଲେ ସେ କାର୍ଡ଼ ଆମ ସୌରଭ ପାଖରେ ଅଛି ଆଉ ମୁଁ ବି ତାଙ୍କୁ ଭାବିଲି ମୁଁ କହିଲି ନମ୍ବରଟା ମାଗିବି ମୋ ନମ୍ବର ମାଗିବି କ'ଣ ସାର୍ ତ ସେଇଠି ଥିବେ ତା'ର ଡାଇରେକ୍ଟ ସେଇଠିକି ପଳେଇବା ସାର୍ଙ୍କର ଗ୍ୟାରେଜ୍ ଘରେ ସବୁ ବାଇକ୍ ଚଢ଼େଇ ବସା କେତେ ରଖିଛନ୍ତି ଭିତରେ ନାଇଁ ଆଉ ଭିତରେ କିଛି ନାହିଁ ଆଉ ଦିଲ ବାଇକ୍ ଚଢ଼େଇ ବସା ସାର୍ ରଖିଛନ୍ତି ଏଇଟା ଗୋଟେ ସକ୍ ଆଉ କେଉଁଠି ଏତେ ମିଳିଛି କେଜାଣି ସାର୍ଙ୍କୁ କିଛି ନାହିଁ ପୁରା ଫାଙ୍କା ଏଇ ଗୋଟାକ ପରଫେକ୍ଟ ଅଛି ଏମିତି ଯାଇକି ଏପଟେ ଛୁଆ ଏଇଠି ଯାଇ ଦେବେ ମାନେ ଏପଟେ ଏମିତି ଚଢ଼ିବେ ଏ ଭିତରେ ଯାଇ ଛୁଆ ଦେବେ ଏଇଟା ପରଫେକ୍ଟ ଅଛି ଏଇଟା ବି ଗୋଟେ ପରଫେକ୍ଟ ଅଛି ସେଇଟା ବି ଗୋଟେ ଅଛି ଭାଇ ଚଢ଼େଇ ବସା ସବୁ ସାର୍ କେତେ ରଖିଛନ୍ତି ଆରେ ଏଠି ଗୋଟେ ବଡ଼ କୁନୁ ଗଇଛି ସୋ ଫ୍ରେଣ୍ଡ ଚାଲନ୍ତୁ ଏଠି ତ ଆମ ଶାଶୁମା ଯିଏ ସିଏ ବି ଆସିଥିଲେ ଆଉ ଏବେ ଆମ ଘରକୁ ଯେଉଁ ଶାଶୁମା ଯାଇଥିଲେ ସେ ବି ପରଫେକ୍ଟ ହେଇଗଲେ ତ ସେଇ ବିଶ୍ୱାସ କାରଣ ଯୋଗୁଁ ମୁଁ ଏଠିକି ଆଇଛି ପୁଣି ଥରେ ଔଷଧ ନେବା ପାଇଁ ହେଲା ଆଉ ଆପଣମାନେ ବି ଯଦି ନେବେ ମୁଁ ତାଙ୍କର ଆଡ୍ରେସ୍ ପରଫେକ୍ଟ କହିଦେବି ହେଲା କବିତା ଦେହ ଭଲ ହେଇଯାଉ ମୁଁ ଆଡ୍ରେସ୍ ପରଫେକ୍ଟ କହିଦେବି ଆପଣ ବି ଆସିକି ଏଠି ପେଟ ରୋଗର ଯାହା ବି ଧର ଖାଇବାକୁ ଇଚ୍ଛା ହେଉନାହିଁ ଜଣ୍ଡିସ୍ ଜଣ୍ଡିସ୍ ଉପରେ ତ ଖାସ୍ କରିବି ହଁ ଚିକେନ୍ ଫିକେନ୍ ଖାଇଲେ ମାନେ ଲୋକ ଅଛନ୍ତି ଜଣ୍ଡିସ୍ ଫଣ୍ଡିସ୍ ଧର୍ମଉଛି ଭଲ ମନ୍ଦ ଧର୍ମଉଛି ସୋ ମୁଁ ଆଡ୍ରେସ୍ ପରଫେକ୍ଟ ସାର୍ଙ୍କ ନମ୍ବର ବି ଦେଇଦେବି ଆପଣମାନେ ଡାଇରେକ୍ଟ ଫୋନ୍ କରିକି ଏଠି ଆସିପାରିବେ ହେଲା କାହିଁକିନା ମୁଁ ନିଜେ ମୁଁ ବହୁତ ଚାଲାକ ପିଲା ବହୁତ ଚାଲାକ ପିଲା ମୁଁ ଏସବୁ ଦେଖିଥାଏ ୟୁଜ୍ କରିବା କଥା କିନ୍ତୁ ଆମ ଶାଶୁମାଙ୍କର ଏମିତି ହେଉଥିଲା ଯାହାକି ସିଏ ଆସିକି ଏଠି ଭଲ ହେଇଗଲେ ଯେଉଁଠୁ ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି ଆଉ ଆମ ସଡ଼ୁଙ୍କ ବାପା ବି ସିଏ ଆସି ଏଠି ଭଲ ହେଲେ ତ ଆଶା ରଖୁଛି ଆମ ସଡ଼ୁଙ୍କର ବି ଧନ୍ୟବାଦ କରୁଛି ସଡ଼ୁ ଭାଇ ନମସ୍କାର ଧନ୍ୟବାଦ ଆପଣଙ୍କୁ ବି ଯାହା ଭଲ ଜାଗାଟି ଦେଖେଇଲେ ଫାଇନାଲ୍ ମୁଁ ଔଷଧ ନେଇଗଲି ଏଇ ଜାଗାଟି ହେଲା ତ ତାକୁ ଯାଇକି ଭଲରେ ୟୁଜ୍ କର ହେଲା ବୁଝିବା ଚାଲ ଫ୍ରେଣ୍ଡ ବର୍ତ୍ତମାନ ଆମେ ଜଗତପୁର ପାଖରେ ଅଛୁ ହେଲା ଆଉ ଆପଣଙ୍କ କୋ ଆକ୍ଟର ଛୋଟ ଆକ୍ଟର କୋ ଆକ୍ଟର କବିତା ମ୍ୟାଡ଼ାମ୍ ଏଠି ସେଭେନ୍ ଅଫ୍ ଡ୍ରିଙ୍କ୍ କରୁଛନ୍ତି ସୁସ୍ଥ ପ୍ରବଳ ମାରୁଥିଲା କହିଲେ ଗୋଟେ ସେଭେନ୍ ଅଫ୍ ପିଇବା ପାଇଁ ତ ସେଭେନ୍ ଅଫ୍ ପିଇଲା ପିଇଦେଇ ଏଠୁ ପୁଣି ଆରାମରେ ଘରକୁ ଯିବେ ଘରକୁ ଯିବେ ପାଖ ପାଖ
ସୋ ଚାଲ ଫ୍ରେଣ୍ଡ ବର୍ତ୍ତମାନ ତମେ ଆସି ପାର୍କରେ ପହଞ୍ଚି ଯାଇଛି କାଇଁ ଏଇ ସେଟା ଘରମଣି ପୋପଟାକୁ ଡରୁଛି ସୋ ଫ୍ରେଣ୍ଡ ଚାଲ ଆମେ ପାର୍କକୁ ବର୍ତ୍ତମାନ ପଳାଇ ଯାଇଛୁ ଭୁବନ ବାବୁ ଆମର ଏଠି କୋ ଆର୍ଟିଷ୍ଟ ବର୍ତ୍ତମାନ ତାଙ୍କର ଏକ୍ସରସାଇଜ୍ ଲାଗିଛନ୍ତି ଆଉ କବିତା ମ୍ୟାଡ଼ାମ୍ ସେଠି ବସିଛନ୍ତି ଯୋଉ ଉପଲୋକଣ ଏମିତି ବୁଲୁଛି ସୋ ଆପଣଙ୍କର କୋ ଆର୍ଟିଷ୍ଟ ଆଉ ଜଣେ ଏଠି ବସୁଛନ୍ତି ତା କହିଲି ଚାଲିବା ପାଇଁ ସେଠି ଆସି ଗାଦୁଲ ଭଳିଆ ବସିଗଲାଣି ଭାଇ ବସି କ'ଣ ଗଲୁ ହଁ ଚାଲିପାରୁନୁ ରେଷ୍ଟ ନେବୁ କ'ଣ ଦେବୁ ଆମେ କେଉଁଠୁ କହିଲେ ସେ ରୋଡ଼ ପାଖାପାଖିରୁ ଚାଲିକି ବୁଝାଇଛୁ ନା ନାଇଁ ଏକ୍ସରସାଇଜ୍ କରୁଛନ୍ତି ଫ୍ରେଣ୍ଡ ଦେଖ ପୁରା ଦେହ ଫୁର୍ତ୍ତି କରୁଛନ୍ତି ଚାଲିକି ଆଉ ବୁବୁନ ବାବୁ ପଡ଼ିବୁ ଏ ବୁବୁ ତାର ସେଠି ଏକ୍ସରସାଇଜ୍ କରିବାର ମାତିଛି ଦେଖ ଏଇଟା କୋଉ ଆର୍ଟିଷ୍ଟ ଆମର ପୁରା ଫ୍ୟାଣ୍ଟାଷ୍ଟିକ୍ ଆର୍ଟିଷ୍ଟ ଆମେ ଚଲାବୁଲା ଟିକେ କରୁନୁ ଫ୍ରି ଲାଗିବ ଦେହ କ'ଣ ହେଇଯାଉଛି ତୋର ତ ସବୁ ହେଇଯାଉଛି ଆଉ ତୋର ଦେହ ନୁହଁ ସବୁ କ'ଣ ହେଇଯାଉଛି ଆଉ ଟିକେ ଯାହା ହେଲେ ଟିକେ ରେଷ୍ଟ ଫେଷ୍ଟ ନେଇକି ଚାଲିଲେ କ'ଣ ହେବ ନା ଯାହା ପେଟରେ ଯଦି ଡାଇଜେସନ୍ ନଥିବ ସେଟା ପରଫେକ୍ଟ ଡାଇଜେସନ୍ ହେଇଯିବ ଆଜି ତ ଚାଲି ଆକୁ ମାଠୁଛି ଆକୁ କହିବା କ'ଣ କ'ଣ କହୁଛି ଚା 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 ଏଠି ତାକୁ ବସେଇ ରଖିଲେ କ'ଣ ସେ ଖେଳିବାକୁ ଆସିଛି ତାକୁ ନ ଖେଳିକି ହଁ ସେ ତୁ ବହୁ ବୁଝିପାରୁନାହିଁ ହାଡ଼ା ଦେଖାଉଛି ବେଶୀ ହସ ଦେଖ କେଉଁ ଦୁଲୁଣି ଖେଳିବ ସେଠି ଖେଳିବ ଯାଇ ଠିକ୍ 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 ଚାଲ ଖେଳିଲନି ସେଠି ଖେଳିଲୁ ଜାଗା ତୋତେ ଦରକାର ତୋତେ କହୁନୁ ବାରବାଟି ଷ୍ଟାଡିୟମଟା ଆଣିକି ଦିଅନ୍ତି ସୋ ଫ୍ରେଣ୍ଡ ଫାଇନାଲି ତ ପୁରା ଏକ୍ସରସାଇଜ୍ ଏକ୍ସରସାଇଜ୍ ବୁବୁ ତୋତେ ତୁମ ପାଖରେ କାମ କରୁନାଇ କହିଦେବୁ ମୁଁ ତୋତେ ତାର ଆସିବାର ଇଚ୍ଛା ନଥିଲା ଭାରି ବଢ଼ିଆ ବି ଲାଗିଲା ଚଲାବୁଲା କଲା କବିତା କ'ଣ ଜଣାପଡ଼ିବ ଚଲାବୁଲା କଲା ସୋ ଫ୍ରେଣ୍ଡ ବର୍ତ୍ତମାନ ଆମେ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲୁ ଆଉ କବିତା ଆଉ ରାତିରେ କିଛି ଖାଇବ ନାହିଁ ତ ଆପଣମାନଙ୍କ କହିବା ଅନୁସାରେ ତା ପାଇଁ ଖାଲି ଛେନା ଆଣିଛି ସେ ସେ ଛେନା ଖାଇବ ଆଉ ବାଟରେ ଆସିଲା ଭିତରେ ତାକୁ ଗୋଟା ଜାଗାରେ ଟିକେ ଗୋଟେ ବିସ୍କେଟ୍ ଦେଇଥିଲି କବିତାକୁ ଖାଇବା ପାଇଁ ଆଉ ଆମେ ବାପ ପୁଅ ଟିକେ ଜଳଖିଆ କରିଦେଇଥିଲୁ ବାଟରେ ଆଉ ବର୍ତ୍ତମାନ ଛେନା କ'ଣ ହେବ ସୋ ଫ୍ରେଣ୍ଡ ଆପଣମାନେ ଯାହା କହୁଛନ୍ତି ମୋତେ ବି ଆକ୍ଚୁଆଲି ମାନିକି ଚାଲିବାକୁ ପଡ଼ିବ କାହିଁକିନା ଆପଣଙ୍କ ମାନେ କହିବା ଅନୁସାରେ ବି କିଛି ନା କିଛି ଗୋଟେ ଜିନିଷ ଭଲ ହେବ ତ ଯାଇଥିଲୁ ଆମେ ଯେଉଁ ପାଘା ସାଲେପୁର ପାଘା ବହୁ ଗ୍ରାମ ସେ ଭିଲେଜକୁ ଯାଇଥିଲୁ ସେଠୁ ଔଷଧ ବି ଆମେ ନେଇ ଯାଇଛୁ ସେ କବିତା ତାକୁ ଖାଇବ କ'ଣ କେମିତି ତା'ର ରିଜଲ୍ଟ ଆଉଛି ସେ ଆପଣଙ୍କୁ ନିହାତି କରିବ ଚାଲ କୁନୁକୁ ବି ଆଜିକାଲି ଯାହା ଆମେ ଖାଇବୁ ତାହା ତାକୁ ଦରକାର ଟିକେ ଟିକେ ଦେଖୁନା ତା ଜିଦି କ'ଣ ଆଣିଛ ମୋତେ ଖାଇବାକୁ ଟିକେ ଦିଅ ଆରେ ଆମେ ଆଣିନୁ କ'ଣ ତୁ କାହିଁ ଏମିତି ଖାଇବା ଖାଇବା ଖାଲି ହେଉଛୁ ହଁ ତୋତେ ଗଲା ତାକୁ ଗଲାବେଳକୁ ସେଉ ଦୁଇଟା ଖାଇବାକୁ ଦେଇଥିଲି ସେ ପୁଣି ଏକା କାଉ କାଉ ହେଲାଣି ମାନେ ଇଏ ଭାବୁଛି ଏଇ ଦିନକୁ ଗୋଟେ ପ୍ୟାକେଟ୍ ମୋତେ ଦେଇଦିଅନ୍ତେ ମୁଁ ଖାଇଦିଅନ୍ତି ତାକୁ କ'ଣ ଭାବୁଛି କେଜାଣି ଏଇଟା ସେଠି ବସ ନା ଆମର ଏଠି ବସ କ'ଣ ଖୋଜୁଛୁ ଦେ ତୋ କେଉଁ ଦେ ଚୁ ଚୁ କରି କ'ଣ ଲାଗୁ ଏ ଚୁ ଚୁ କରି କ'ଣ ଲାଗୁ ଏ କ'ଣ ଦେ ଏ କ'ଣ ଦେ ଏ କ'ଣ ଦେ ଚୁ ଚୁ କରିଦା ନା ହେଲା କୁନୁର ଚନ୍ଦ ସିଏ